ମୁଇଁ ରାଜନୀତି କରବାର୍ ଲାଗି ନାଇଁ ଆସି, ଭୋଟ ମୋର ଉଦ୍ଦେଶ୍ୟ ନାଇଁ, ସେ ଲୋକଙ୍କର ସେବା କରବାର୍ ଲାଗି ବୁଲୁଛେ। ଇଟା ହଉଛି ମୋର 8 ନମ୍ବର ମିଟିଂ ଏ କଳାହାଣ୍ଡି ମାଟିରେ। ମାଆ ଭଉଣୀମାନଙ୍କର ଗହଣରେ ଆସିଛେ, ସ୍ୱାସ୍ଥ୍ୟ ସେବା ତାଙ୍କର ବୁଝିବି, ତାଙ୍କର ପିଲାମାନଙ୍କର ପାଠପଢ଼ା କଥା ବୁଝିବି। ଉମିଦରେ ଲୋକ ଆସୁଛନ୍, ଲୋକମାନଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଅଛି, ନେତାମାନେ ସେମାନଙ୍କୁ ଜବାବ ଦେଇଛନ୍, କିଛି ନାଇଁ କରି, ଘର ଘରେ ନିରାଶା ଅଛି, ମଦ ପାଣିରେ ଘର ବୁଡ଼ି ଯାଇଛେ, ବହୁତ ଘର ଉଜାଡ଼ି ଦେଇଛେ। ମାଆ ଭଉଣୀଙ୍କର ଘରେ ଚାଉଳ ନାହିଁ ନା ଖାଇବା, ବାର୍ଦ୍ଧକ୍ୟ ଭତ୍ତା ନାହିଁ ନା, ଏସବୁ ଦାୟିତ୍ୱ ହେଉଛି ଜନପ୍ରତିନିଧିମାନଙ୍କର। ମୁଁ ଅନୁରୋଧ କରିବି ଅତି ବିନମ୍ର ସହିତ ଲୋକମାନଙ୍କର ସେବା ଲାଗି, ସେମାନେ ଲୋକମାନଙ୍କୁ ତାଙ୍କ ଭୋଟ ଦେଇଛନ୍, ଲୋକମାନଙ୍କର ଉତ୍ସର୍ଗୀକୃତ ସେବା ସେମାନେ ଦିଅ, ମୁଁ ସେଟା ଜତାବାର ଲାଗି ଆସିଛି, ଆର୍ ସେଟା ହିଁ ସଚେତନ ମୁଁ କରୁଛେ ଲୋକମାନଙ୍କର ବୋଲି।